ଆମେରିକା ନ୍ୟୁୟର୍କର ସର୍ଜନ ଘୁଷୁରୀ ଦେହରେ ବିକଶିତ କରାଯାଇଥିବା କିଡ୍ନିକୁ ମଣିଷ ଦେହରେ ସଫଳତାର ସହ ପ୍ରତିରୋପଣ କରିଛନ୍ତି, ଆଉ ତାହା ସ୍ୱାଭାବିକ ଭାବେ କାମ ବି କରିଛି। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏହାକୁ ଏକ ବଡ଼ ଉପଲବ୍ଧି କୁହାଯାଉଛି, କାରଣ ଏହାଦ୍ୱାରା ଗୁରୁତର କିଡ୍ନି ରୋଗର ଶିକାର ରୋଗୀଙ୍କ ପାଇଁ ଆଉ ଅଙ୍ଗ ଅଭାବ ସମସ୍ୟା ରହିବ ନାହିଁ। ଅବଶ୍ୟ ମଣିଷ ଦେହରେ ଘୁଷୁରୀ କିଡ୍ନି ପ୍ରତିରୋପଣର ଦୀର୍ଘକାଳୀନ ପରିଣାମ ସମ୍ପର୍କରେ ଏବେ ବି ଅନେକ ଗବେଷଣା ବାକି ଅଛି, କାରଣ ଏହି ପ୍ରତିରୋପଣ ବ୍ରେନ୍ଡେଡ୍ ରୋଗୀଙ୍କ କ୍ଷେତ୍ରରେ କରାଯାଇଥିଲା। ବିଶେଷଜ୍ଞଙ୍କ ମତରେ ଏହି ସଫଳତା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଆମେରିକାର ସମ୍ବାଦପତ୍ର ୟୁଏସ୍ ଟୁଡେରେ ପ୍ରଥମେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଥିଲା। ଏ ଗବେଷଣା ସମ୍ପର୍କରେ ଏବେ ଯାଏ ସମୀକ୍ଷା କରାଯାଇନି କିମ୍ବା କୌଣସି ମେଡିକାଲ ଜର୍ନାଲରେ ଏନେଇ ଖବର ପ୍ରକାଶ ପାଇନି। ପ୍ରତିରୋପିତ କିଡ୍ନିକୁ ଘୁଷୁରୀ ଦେହରୁ ଅଣାଯାଇ ଆନୁବଂଶିକ ରୂପେ ଡିଜାଇନ୍ କରାଯାଇଥିଲା, ଯେପରି ମଣିଷ ଶରୀର ଏହାକୁ ଗ୍ରହଣ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଜନ୍ସ ହପକିନ୍ସ ସ୍କୁଲ ଅଫ୍ ମେଡିସିନ୍ସର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀର ପ୍ରଫେସର ଡକ୍ଟର ଡୋରିସ୍ ସେଗେଫ୍‌ଙ୍କ କହିବା ହେଲା, ଆମକୁ ଏହି ପ୍ରତିରୋପଣର ଦୀର୍ଘକାଳୀନ ସଫଳତା ନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଛି, ତଥାପି ଏହା ଏକ ବଡ଼ ଉପଲବ୍ଧି। ଭାରତ ସମେତ ସାରା ବିଶ୍ୱରେ କିଡ୍ନି ରୋଗୀଙ୍କୁ ଅଙ୍ଗଦାନ ଏକ ବଡ଼ ସମସ୍ୟା ଭାବରେ ଦେଖାଦେଇଛି। ଯଦି ଭବିଷ୍ୟତରେ ଏହି ଗବେଷଣା ସଫଳ ହେଉଛି ଓ ଘୁଷୁରୀ କିଡ୍ନି ଦୀର୍ଘ ସମୟ ଧରି ମଣିଷ ଦେହରେ କାମ କରୁଛି, ତାହେଲେ ପ୍ରତିବର୍ଷ ବିଶ୍ୱରେ କିଡ୍ନି ରୋଗରେ ପ୍ରାଣ ହରାଉଥିବା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ରକ୍ଷା କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।